ଆସୁନୁ ଯିବା। ଟିକେ ରହ ଖରା କମିଲେ ଯିବା। ସାଇକେଲ ଟା ବଢିଆ ହେଇଛି, ମତେ ଟିକେ ଦିଅନ୍ତାନି ଚଲେଇବାକୁ। କଣ ଭାଇ ଆଜି କାମକୁ ଯାଇନ? ନାଇଁ ମ ବେଳାବେଳି କାମ ପାଇଗଲା ତ ଜଲ୍ଦି ଘରକୁ ପଳେଇ ଆସିଲି ଆଉ। ଏତେ ବଡ଼ କଣ ପାଇଁ ମୁହଁ ଫୁଲେଇଛୁ? ଭାଇ ମିକୁନ ଯୋଉ ସାଇକେଲ ଚଲଉନି ଭାରି ବଢିଆ ହେଇଛି, ଚଲେଇବାକୁ ମାଗିଲେ ଦବ? ଏଇଥିପାଇଁ ତୁ ମନ ଦୁଃଖ କରୁଛୁ? ଚାଲ ମୁଁ ତାକୁ ସାଇକେଲ ମାଗିବି, କେତେ ସେ ଦବ। ହଉ ଚାଲ ଯିବା। ଆରେ ମିକୁନୁ କଣ ହେଲା ଭାଇ? ଆରେ ତ ସାଇକେଲ ଟିକେ ଦେଲୁ, ସେ ଟିକେ ଚଲେଇବ। ଭାଇ ସାଇକେଲ? ଭାଇ ସାଇକେଲ ତମେ ଯଦି ନବ ନିଅ, ତାକୁ ମୁଁ ଦେବିନି। ହଉ ହଉ ତୁ ମତେ ଦେ, ମୁଁ ଚଲେଇବି ସାଇକେଲ। ଭାଇ ନିଅ। ହଉ ଦେ। ହଉ ହଉ ଯା। ଘରକୁ ଯଦି ଜିନିଷ ବାଣ୍ଟିବାର ଅଛି ନିଜେ କିଣିଦେଇ ବାଣ୍ଟୁ ନା, ମୋ ଜିନିଷ କାଇଁ ବାଣ୍ଟୁଛ?